नमस्कार मुँ गुरु त्रिपाठी आपण स्वागत कर सक्सेसफुल मैन प्रोग्राम को आज आसतु जावा बस्ता ब्लक पूर्वतन अध्यक्ष श्रीजुक्त नित्यानंद साहू घर को पिता बुद्धिराम साहू और माता सुनामणी साहू सुपुत्र नित्यानंद जन्म नियंती 1949 मसीहा फेब्रुआरी 5 तारिखर छचिणा प्राथमिक विद्यालय शिक्षा लाभ कलापुर जदयो एते भल छात्र नथिले तथापि मैट्रिक पास कलापुर बालेश्वर FM कलेज रु IA पास करी बापांग प्रेरणा तथा देवेन्द्र महांती द्वारा राजनीति में प्रवेश करी जन कांग्रेस दल में जोग दिंती किछि दिन परे नित्यानंद को पिता बुद्धिराम सविता राणी हाथ दिहात करती अधुना पत्नी दुई पुओ चारि झियो ओ नाती नातिणी को नहीं सुंदर परिवार गढ़ी नित्यानंद 1975 मसीह मुकुलीसी पंचायत रु प्रथम थर पर सरपंच भाव में निर्वाचित होती तापर विजय ही विजय पराजयर स्वाद चाखि नित्यानंद आदर्श से निश्चित अन्य माने अनुप्राणित हेबे जेतेबेले तांको विषय समस्ते जानिबे। सर नमस्कार ओडिया टीवी आपनको स्वागत। नमस्कार आसन बसन। अच्छा सर आपण प्राथमिक शिक्षा कोठी ग्रहण करथिले पाख गाँ छचिना प्राइमरी स्कूल रे सेतबेले कोन आपण समय पाखरे स्कूल थिला। हाँ गोटे किलोमीटर दूर स्कूल थिला। अच्छा हाई स्कूल शिक्षा कोठी ग्रहण कर हाई स्कूल शिक्षा जामसुली हाई स्कूल सीट केते बाट सेठु 3 किलोमीटर 4 किलोमीटर गले केम जीवा से करथिले पादरे ସେତେବେଳେ କ'ଣ ଆକ୍ଚୁଆଲି ରାସ୍ତାଘାଟ ସବୁ ଏମିତି ଆଜି ଯେମିତି ଆପଣ ଦେଖୁଛନ୍ତି ସେତେବେଳେ କ'ଣ ସେମିତି ଥିଲା ନା କ'ଣ କେମିତି? ନା ସେମିତି ନଥିଲା, ପୁରା କାଦୁଅ ରାସ୍ତା ଥିଲା। ଆଚ୍ଛା ହାଇସ୍କୁଲ କ୍ୟାରିୟର ସରିଲା ପରେ ଆପଣ କଲେଜରେ ପାଠ ପଢ଼ିଥିବେ? ପଢ଼ିଛି। କେଉଁ କଲେଜରେ ପଢ଼ୁଥିଲେ? ଫକୀରମୋହନ କଲେଜ ବାଲେଶ୍ୱର। ଆଚ୍ଛା ସେଇଠୁ କ'ଣ ରାଜନୀତିରେ ପ୍ରବେଶ କଲେ ନା ପରେ? ପ୍ଲସ୍ ଟୁ ପାସ୍ କଲା ପରେ ରାଜନୀତିରେ ପ୍ରବେଶ କଲି। ତାହେଲେ ଛାତ୍ର ରାଜନୀତି ଆପଣ କରିନାହାନ୍ତି? ନା ଛାତ୍ର ରାଜନୀତି କରିଥିଲି ଯଦିଓ କୌଣସି ପଦପଦବୀରେ ନଥିଲି। ଆଚ୍ଛା ରାଜନୀତିରେ ଯେଉଁ ପ୍ରବେଶ କଲେ ସେଥିରେ ଆପଣଙ୍କର ଜଣେ ଗଡ଼ ଫାଦର ଯେଉଁ ଯେମିତି ସବୁ ଥାନ୍ତି ସେମିତି ଆପଣଙ୍କର କିଏ ଥିଲେ? ପ୍ରଥମେ ତ ବାପା ଥିଲେ ଆଜ୍ଞା। ତାପରେ ଆମର ସେତେବେଳେ ଜନ କଂଗ୍ରେସ ଦଳଟାର ଆମେ ବାପା ସଭ୍ୟ ଥିଲେ ତ ତେଣୁ ସେଇ ଜନ କଂଗ୍ରେସ ଦଳର ଏଠି ନିର୍ବାଚନ ମଣ୍ଡଳୀ ସଭାପତି ଥିଲେ ଲେଟ୍ ଦେବେନ ମହାନ୍ତି। ଆଚ୍ଛା ତାଙ୍କରି ନେତୃତ୍ୱରେ ଆମେ ଚାଲିଥିଲୁ ଆଉ। ଆଚ୍ଛା ଆଚ୍ଛା କ'ଣ ଯେତେବେଳେ ଆପଣ ଏଇ ଯେଉଁ ରାଜନୀତି କଲେ ସେତେବେଳେ କ'ଣ ଆପଣ ଚିନ୍ତା କରିଥିଲେ ଯେ ରାଜନୀତିକି ନେଇକି କ'ଣ ପରିବାର ଚଳିବ ଆପଣ? ନା ନା ସେମିତି କିଛି ନଥିଲା, ଲୋକଙ୍କର ସେବା କରିବା ଗୋଟେ ଖୁସି ଲାଗେ, ଲୋକଙ୍କର ସେବା କରିବା ସେଇଥିପାଇଁ ରାଜନୀତି କରିଥିଲୁ। ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ସାଙ୍ଗରେ କେମିତି ତାକୁ ସର୍ଟ ଆଉଟ୍ କରାଯିବ, କେମିତି ଲୋକଙ୍କୁ ସାହାଯ୍ୟ କରାଯିବ, ଗରିବ ଗରିବ ଲୋକଙ୍କର ଯେଉଁ ଅସୁବିଧାରେ ଥିଲେ ତାଙ୍କୁ କେମିତି ସୁବିଧା କରାଯିବ ସେ ବାବଦରେ କରାହେଇଥିଲା। ତାହେଲେ ପରିବାର କେମିତି ଚଳିବ? ପରିବାର ସେତେବେଳେ ଆମର ଗୋଟିଏ ବାପାଙ୍କର ଚାଷ ଜମି ଥିଲା, ସେ ଚାଷ ଜମିରେ ଚାଷ ହେଉଥିଲା, ସେତେବେଳେ ଚାଷ ଭଲ ହେଉଥିଲା, ସେ ଚାଷରୁ ଚଳୁଥିଲେ। ଆଉ ଯେଉଁ ଆମର ଗୋଟେ ଦୋକାନ ମଧ୍ୟ ଥିଲା। ଆଚ୍ଛା ସେଥିରୁ ଚଳୁଥିଲେ। ବିବାହ ଆକ୍ଚୁଆଲି ଆପଣଙ୍କର କେବେ ହେଲା? ମୋର ବିବାହଟା 68 ମସିହାରେ ହେଲା। ସେତେବେଳେ ରାଜନୀତିରେ ଆପଣ? ସେତେବେଳେ ରାଜନୀତିରେ ଥିଲି, କୌଣସି ପଦବୀରେ ନଥିଲି କିନ୍ତୁ ରାଜନୀତିରେ ଥିଲି। ଆପଣ ବିନା ଯୌତୁକରେ ସେତେବେଳେ ବାହା ହେଇଥିଲେ ନା ଯୌତୁକ ଗ୍ରହଣ? ନା ଯୌତୁକ କିଛି ଆମେ ଦାବି କରିନଥିଲେ, ଶ୍ୱଶୁର ଘରେ ଯାହା ଦେଇଥିଲେ ଆଉ। ଆଚ୍ଛା ଲୋକ ପ୍ରତିନିଧି ଭାବେ କେବେ ଆପଣ ଏଣ୍ଟ୍ରି କଲେ? ଲୋକ ପ୍ରତିନିଧି ଭାବରେ ମୁଁ 1975 ମସିହାରେ ଏଣ୍ଟ୍ରି କଲି। କେଉଁଥିରେ? ସରପଞ୍ଚ ଭାବରେ। ପ୍ରଥମ ଥର ଯେତେବେଳେ ନିର୍ବାଚନରେ ଆପଣ ଅବତୀର୍ଣ୍ଣ ହେଲେ ଅନେକ ସ୍ୱପ୍ନ ଦେଖିଥିବେ, ଲୋକଙ୍କ ପାଇଁ ଏହା କରିବି, ପରିବାର ପାଇଁ ଏହା କରିବି କି ଦେଶ ପାଇଁ ଏହା କରିବି? ସ୍ୱପ୍ନ ତ ନିଶ୍ଚିତ ଭାବରେ ଥିଲା, ତେବେ ସେତେବେଳେ ପ୍ରଥମ ସ୍ତରରେ ଲୋକଙ୍କର ସେବା କରିବା ଗୋଟେ ଏମ୍ ଥିଲା ଯେ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବା, ଲୋକଙ୍କୁ କେମିତି ସାହାଯ୍ୟ କରିବା ସେଇଟା ଆମର ଥିଲା, ଲକ୍ଷ୍ୟ ମୋର ଥିଲା ଆଉ। ଆଚ୍ଛା ସେତେବେଳେ ସମୟରେ ଆକ୍ଚୁଆଲି କେତେ ଟଙ୍କା ଖର୍ଚ୍ଚ ହେଉଥିଲା ଜଣେ ସରପଞ୍ଚ ପ୍ରାର୍ଥୀ ହେଲେ? ମୁଁ ତ ପ୍ରଥମ ଥର ସରପଞ୍ଚ ହେଇଥିଲି, ସେମିତି କିଛି ବିଶେଷ କିଛି ପଇସା ଖର୍ଚ୍ଚ ହେଇନଥିଲା। କେତେ ମାନେ 100-300 ଟଙ୍କା ଖର୍ଚ୍ଚ ହେଇଥିଲା ମାତ୍ର। ଆଚ୍ଛା କିନ୍ତୁ ଆଜି ଡେଟ୍ରେ ଯେଉଁମାନେ ସରପଞ୍ଚ ହେଉଛନ୍ତି ତାଙ୍କ ପାଇଁ କେତେ ଆପଣ ଦେଖୁଛନ୍ତି ଖର୍ଚ୍ଚ? ଆଜି ଡେଟ୍ରେ ମୁଁ ହିସାବଟା କହିପାରିବିନି। ତାପରେ ତ ଆପଣ ଲଗାତର ଏଇ ରାଜନୀତିରେ ହିଁ ସଂଶ୍ଲିଷ୍ଟ ରହିଲେ, ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେଲେ? 75 ସରପଞ୍ଚ ହେଇଥିଲି, ପୁଣି 84 ସରପଞ୍ଚ ହେଲି, 92 ସମିତି ସଭ୍ୟ ମୁକୁଳିସି ପଞ୍ଚାୟତରୁ ଜିତିକି ବ୍ଲକ୍ରେ ସଭାପତି ହେଲି, ବ୍ଲକ୍ରେ ଚେୟାରମ୍ୟାନ୍ ଭାବରେ 3 ବର୍ଷ ସେଠି କଟିଲା। ଆଉ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଲି? ଅଧ୍ୟକ୍ଷ ହେଲି। ତାପରେ 95 ମସିହାର ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପୁଣି ହେଲେ ସେତେବେଳେ ପଞ୍ଚାୟତଟା 3 ବର୍ଷରେ ଭାଙ୍ଗିଦେଲେ। ଆଚ୍ଛା ଭାଙ୍ଗିଦେବା ପରେ ପୁଣି ସିଏ 97 ମସିହାରେ ନିର୍ବାଚନ କଲେ। 97 ମସିହାଟା
ଆମ ପଞ୍ଚାୟତଟା ଲେଡ଼ିଜ୍ ରିଜର୍ଭେସନ୍ ହୋଇଗଲା, ତେଣୁ ଲେଡ଼ିଜ୍ ରିଜର୍ଭେସନ୍ ହୋଇଯିବାର ମୁଁ ଯାଇକି ରଘୁନାଥପୁର ପଞ୍ଚାୟତରେ ସମିତି ସଭା କଣ୍ଟେଷ୍ଟ କଲି। ଆଚ୍ଛା। କିନ୍ତୁ ବ୍ଲକ୍ରେ ଆମର ଦଳର ମେଜରିଟି ଆସିଲା ନାହିଁ, ତେଣୁ ସମିତି ସଭା ହିସାବରେ 1997 ମସିହାରୁ 2002 ମସିହା ପର୍ଯ୍ୟନ୍ତ ରହିଲି। ଆଚ୍ଛା। 2002 ମସିହାରେ ପୁଣି ଆମ ପଞ୍ଚାୟତରୁ ସମିତି ସଭା ହିସାବରେ ନିର୍ବାଚିତ ହେଲି। ସେଠି ବ୍ଲକ୍ରେ ପୁଣି ଅଧ୍ୟକ୍ଷ ଭାବରେ 2002ରୁ 2007 ରହିଲି। ତାପରେ 2007ରୁ ଜିଲ୍ଲା ପରିଷଦ ମେମ୍ବର ହିସାବରେ ବର୍ତ୍ତମାନ ଅଛି। ଆଚ୍ଛା। ଆପଣ ଚେୟାରମ୍ୟାନ 2-2 ଥର କହୁଛନ୍ତି ହୋଇଛନ୍ତି, ପ୍ଲସ୍ ନିର୍ବାଚନରେ କେବେ ହାରି ହେବାର ସ୍ୱାଦ ଚାଖି ହିଁ ନାହାନ୍ତି? ନା, ମୁଁ କେବେ ହାରି ନାହିଁ ଆଜ୍ଞା। ତେଣୁ ଆକ୍ଚୁଆଲି ଅନ୍ୟ ସରପଞ୍ଚ ବା ଅନ୍ୟ ଲୋକ ପ୍ରତିନିଧି ପ୍ରତି ଆପଣଙ୍କର ଗୋଟେ ସନ୍ଦେଶ କୁହନ୍ତୁ, ଯେ କେଉଁ ମନ୍ତ୍ର ଆପଣଙ୍କର ସେ ନେଲେ ଯେ ଜମା ହାରିବେ ନାହିଁ? ଲୋକଙ୍କ ଭିତରେ ରହିଲେ, ଲୋକଙ୍କର ସମସ୍ୟା ଭିତରେ ନିଜକୁ ଜଡ଼ିତ କରିଲେ ମୁଁ ଭାବୁଛି କେହି ନିର୍ବାଚନରେ ହାରିବେ ନାହିଁ। ଆପଣ 2-2ଟା ଟର୍ମ ବ୍ଲକ୍ର ଅଧ୍ୟକ୍ଷ ରହିଲେ, ସେ ପିରିୟଡ଼ରେ ଆପଣ ଏଇ ବ୍ଲକ୍ ପାଇଁ କ'ଣ କ'ଣ କରିଛନ୍ତି? ବ୍ଲକ୍ ପାଇଁ ପ୍ରଥମେ ଚାଷୀଙ୍କର ଯେଉଁ ଅସୁବିଧା ଥିଲା ଡ୍ରେନେଜ୍ ସିଷ୍ଟମ୍, ସେ ଡ୍ରେନେଜ୍ ସିଷ୍ଟମ୍ ପାଇଁ ଆମର ପଳପଳା ନାଳ ଗୋଟେ ଚାଷୀଙ୍କର ପୁରା ଦୁଃଖ ଥିଲା। ଜଳ ବନ୍ୟା ଜଳ ଡ୍ରେନେଜ୍ ହୋଇପାରୁନଥିଲା, ଯାହାଫଳରେ ଚାଷୀ ହନ୍ତସନ୍ତ ହେଉଥିଲେ, ଚାଷ ନଷ୍ଟ ହେଉଥିଲା। ପ୍ରଥମେ ସେଇଟାକୁ ରିନୋଭେସନ୍ କରିବା ପାଇଁ ଚେଷ୍ଟା କରି ସେ ରିନୋଭେସନ୍ କରାଯାଇଥିଲା। ଏବଂ ପ୍ରାଇମେରୀ ଶିକ୍ଷା, ରାସ୍ତାଘାଟର ଉନ୍ନତି କେମିତି ହେବ, ଲୋକେ ଭଲ ଭାବରେ ଯାଇ ଆସିପାରିବେ, ଯେଉଁଟାକି ଲୋକଙ୍କ ଆର୍ଥିକ ଉନ୍ନତିର ସହାୟକ ଜିନିଷ, ଯେଉଁଟାକି କମ୍ୟୁନିକେସନ୍, ସେ ଦିଗରେ ମଧ୍ୟ ବହୁ ଚେଷ୍ଟା କରି କରାଯାଇଥିଲା। ପ୍ରତି ଗାଁକୁ ପ୍ରତି ସାହିକି କେମିତି କମ୍ୟୁନିକେସନ୍ ହୋଇପାରିବ ସେ ବ୍ୟବସ୍ଥା ବି କରାହୋଇଥିଲା। ପିଇବା ପାଣିର ବ୍ୟବସ୍ଥା କରାହୋଇଥିଲା ଏହି ପ୍ରକାର। ଆଉ ଏଠି ମୁକୁଳିସି ପଞ୍ଚାୟତରେ ଗୋଟେ କେମିତି ଲୋକେ ସବୁ ବାଲେଶ୍ୱର ଯାଉଥିଲେ, ଯେଉଁ ନ୍ୟାସନାଲ ବ୍ୟାଙ୍କକୁ ସାହାଯ୍ୟ ପାଇବା ପାଇଁ ବାଲେଶ୍ୱର ଯାଉଥିଲେ, ଏଠି ଗୋଟେ ବ୍ୟାଙ୍କ କରିବା ପାଇଁ ବହୁତ ଶ୍ରମ କଷ୍ଟ କରିକି ଏଠି ଗୋଟେ ଷ୍ଟେଟ୍ ବ୍ୟାଙ୍କର ଶାଖା ଖୋଲାଯାଇପାରିଥିଲା, ଗୋଟେ LI ସେଣ୍ଟର ଖୋଲାଯାଇପାରିଥିଲା ପଶୁମାନଙ୍କ ପାଇଁ। ଏମିତି ଆଉ ବିଦ୍ୟୁତର ବି ମଧ୍ୟ ବିଦ୍ୟୁତ ସରବରାହଟା ପୁରାପୁରି ହୋଇପାରିନଥିଲା ଆମ ଏ ତଳ ଅଞ୍ଚଳରେ, ତାକୁ କେମିତି ହେବ ସେ ଦିଗରେ ଚେଷ୍ଟା କରିକି କରାହୋଇଥିଲା। ଆମେ ଦେଖୁଛୁ ଯେଉଁମାନେ ରାଜନୀତି କରୁଛନ୍ତି, ଆପଣ ତ ଛାତ୍ର ଜୀବନରୁ ରାଜନୀତି କରିଛନ୍ତି, କିନ୍ତୁ ଏବେ ଦେଖାଯାଉଛି ଯେ ଆପଣଙ୍କ ବାପା ଯେତେବେଳେ ଆପଣଙ୍କୁ କହିଲେ ନାଇଁ ରାଜନୀତି କର, ଆଉ ଆପଣ ଆପଣଙ୍କ ପିଲାଙ୍କୁ କ'ଣ ଚାହିଁବେ ଯେ ସେ ରାଜନୀତି କରନ୍ତୁ ବୋଲି? ନା, ମୋ ପିଲା ତ କେହି ରାଜନୀତି କରୁନାହାନ୍ତି, ସେମାନେ ସାଧାରଣ ଜୀବନରେ ବଡ଼ ପିଲା ଘର ପାଖରେ ରହିକି ଇନ୍ସୁରାନ୍ସ କାମରେ ଅଛି, ସାନ ପିଲା ସୁଦୂର ମଧ୍ୟପ୍ରଦେଶରେ ସିଙ୍ଗୁରୁଲିରେ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛି, ଆଉ ଝିଅମାନେ ତ ସବୁ ବାହା ହୋଇଯାଇଛନ୍ତି ଆଉ। ନାଇଁ, ଆପଣଙ୍କର ଇଚ୍ଛା ଅଛି ଯେ ମୋ ପୁଅ ଆସୁ ରାଜନୀତିରେ ପ୍ରବେଶ କରୁ? ନା, ସେମିତି ମୋର କିଛି ଇଚ୍ଛା ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେକୌଣସି ଘରେ, ଯଦି ଆପଣଙ୍କ ଘର ହେଉ ବା ଯେକୌଣସି ପରିବାରରେ ଯଦି ପଚରାଯାଏ ବା ଗୋଟେ ପିଲାକୁ ଯେ ବାବା ବଡ଼ ହେଲେ କ'ଣ ହେବ, ତାଙ୍କଠୁ ଉତ୍ତର ଆସେ ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, IAS ହେବି, ବଡ଼ ଲୟର ହେବି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି। ଏବଂ ତାଙ୍କ ବାପ ମା ମାନେ ମଧ୍ୟ ତାଙ୍କୁ ଶିଖେଇଥାନ୍ତି ସେୟା, ବଡ଼ ହେଲେ ଏଇଆ କାମ କରିବ ବୋଲି। କିନ୍ତୁ ଆମେ ଦେଖୁଛୁ ଯେ ଛୋଟବେଳେ ପିଲାଙ୍କୁ ଏଇଆ ଶିକ୍ଷା ଦିଆଯାଉଛି ପ୍ରାୟ ଆମ ଭାରତବର୍ଷରେ ଆମେ ଦେଖୁଛୁ ଏଇଟା, କିନ୍ତୁ ଯେତେବେଳେ ଯେଉଁମାନେ ଏଇ ଶିକ୍ଷା ଦେଉଛନ୍ତି ଏବଂ ସରକାରୀ କର୍ମଚାରୀ ଅଛନ୍ତି, IAS ହେଉ କି OAS ହେଉ କି IPS ହେଉ କି ବଡ଼ ବଡ଼ ଲୟର ହୁଅନ୍ତୁ କିମ୍ବା ବଡ଼ ବଡ଼ ଡକ୍ଟର ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ସେମାନେ ଚାକିରି ଅଧା ସମୟରେ ଚାକିରି କାଳ ଭିତରେ ଚାକିରି ଛାଡ଼ି ପୁଣି ପଲିଟିକ୍ସରେ କେମିତି ପଶୁଛନ୍ତି? ତେଣୁ ଆମେ କାହିଁକି ଆମ ପଲିଟିସିଆନ ମାନେ କାହିଁକି ତାଙ୍କ ପିଲାଙ୍କୁ ବି କହିବେନି ଛୋଟବେଳେ ଯେ ବଡ଼ ହେଲେ ବାପା ପଲିଟିକ୍ସ କର ବୋଲି? ସେମିତି ନୁହେଁ, କଥା ହେଉଛି ଯେଉଁମାନେ ଚାକିରି କରିଛନ୍ତି, IAS ହେଇଛନ୍ତି, ବଡ଼ ପଦପଦବୀରେ ଅଛନ୍ତି, ସେମାନେ ଯେଉଁ ଚାକିରି ଛାଡ଼ିକି ପୁଣି ରାଜନୀତିକୁ ଆସୁଛନ୍ତି, ସେ ଚାକିରି ଜୀବନ ଭିତରେ ଲୋକଙ୍କ ସାଙ୍ଗରେ ରହିଲା ଭିତରେ ଅନୁଭବ କରୁଛନ୍ତି ଯେ ରାଜନୀତି କଲେ ଲୋକଙ୍କୁ ଅଧିକ ସାହାଯ୍ୟ କରିପାରିବେ। ସେଇଥିପାଇଁ କିଛି ଲୋକ ସମାଜସେବାକୁ ବ୍ରତ କରିବା ପାଇଁ ଚାକିରିକି ଛାଡ଼ିକି ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି। ପ୍ରତ୍ୟେକ ଜାଗାରେ ଦେଖାଯାଇଛି ଭାରତବର୍ଷରେ ଅନେକ ଉଦାହରଣ ବି ଅଛି ଯେ ଜଣେ ସରପଞ୍ଚ ବା ଇଭିନ୍ ୱାର୍ଡ଼ ମେମ୍ବର ଜଣେ ମନ୍ତ୍ରୀ ହେବାର, କେନ୍ଦ୍ରରେ ବି ମନ୍ତ୍ରୀ ହେବାର, ରାଜ୍ୟରେ ସଭାପତି ହେବାର, ରାଜ୍ୟ ମନ୍ତ୍ରୀ ହେବାର, MLA ହେବାର, MP ହେବାର। ତେଣୁ ଆପଣ ସରପଞ୍ଚରୁ ଆପଣ କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ମଧ୍ୟ ଏ ଅଞ୍ଚଳରେ ବିଜୟୀ ହେଇକା ଚାଲିଛନ୍ତି। ତେଣୁ ଆପଣଙ୍କର ତ ନିଶ୍ଚିତ ଭାବରେ ଲକ୍ଷ୍ୟ ଥିବ ଏବଂ ଟିକେ ଆଶା ବି ଥିବ
ଯେ ଥରେ ମୁଁ ଏମ୍ ଏଲ୍ ଏ ଟିଏ ହୁଅନ୍ତି? ଆଶା ସେମିତି ସମସ୍ତଙ୍କ ମନରେ ଥାଏ, କିନ୍ତୁ ଆମର ଏଠି ଯେତିକି ବସ୍ତାରେ ଏଠି ରଘୁନାଥ ମହାନ୍ତି ଏମ୍ ଏଲ୍ ଏ ଅଛନ୍ତି, ସେ ରନିଂ ଏମ୍ ଏଲ୍ ଏ ମଧ୍ୟ ଅଛନ୍ତି, ତେଣୁ ଆମ ମନରେ ସେ ଆଶା ନାହିଁ। ରାଜନୀତିରେ ଆପଣଙ୍କର ଜଣେ ଆଦର୍ଶ ପୁରୁଷ କାହାକୁ ଗ୍ରହଣ କରିଛନ୍ତି ଆପଣ? ରାଜନୀତିରେ ଆଦର୍ଶ ପୁରୁଷ ତ ମୋ ମତରେ ଯିଏ ସମାଜ ପ୍ରତି ଉଦାହରଣ ହୋଇଛନ୍ତି, ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁ, ବିଜୁ ପଟ୍ଟନାୟକ, ଏମାନେ ରାଜନୀତିରେ ଆଦର୍ଶ। ଆଚ୍ଛା, ବର୍ତ୍ତମାନ ଆପଣ ଯେତେବେଳେ ରାଜନୀତିରେ ଏତେ ଦିନ ହେଲାଣି ଓତପ୍ରୋତ ଭାବରେ ଜଡ଼ିତ, ଯେତେବେଳେ ବ୍ଲକ ଚେୟାରମ୍ୟାନ୍ ଥିଲେ ସେତେବେଳେ ମଧ୍ୟ ଆପଣ ବହୁତ ସମୟ ଦେବାକୁ ପଡ଼ୁଥିବ ପୁରା ହୋଲ୍ ପଞ୍ଚାୟତ ସମିତି ପାଇଁ ପ୍ରାୟ ଦିଆଯାଇଛି। ଆଚ୍ଛା, ଆପଣ ହେବା ପୂର୍ବରୁ ଏବଂ ହେବା ପରେ ଯେତେବେଳେ ଲୋକ ଆପଣଙ୍କ ସାଙ୍ଗରେ ଗହଳି ବଢ଼ୁଥିବ, ଆକ୍ଚୁଆଲି ଆପଣ ଘରେ ଆପଣ ଫିଲ୍ କିଛି ମାନେ ଅଲଗା ଟାଇପ୍ର କରୁଥିବେ ଯେ ନାହିଁ ଆଜି ସକାଳୁ ଏତେ ଲୋକ ଆସିଲେଣି ବିରକ୍ତି ଭାବ, ଏ ଟାଇପ୍ର କିଛି କରନ୍ତି? ସେମିତି କିଛି ନାହିଁ, ସେମିତି ବିରକ୍ତି ହୁଅନ୍ତିନି। ପ୍ରାୟ ଆମ ପରିବାରଟା ରାଜନୀତି ସାଙ୍ଗରେ ଉତ୍ପ୍ରୋତ ଭାବରେ ଜଡ଼ିତ, ଲୋକମାନଙ୍କ ସାଙ୍ଗରେ ଉତ୍ପ୍ରୋତ ଭାବରେ ଜଡ଼ିତ, ତେଣୁ ଲୋକ ଯେ ଆମ ଘରକୁ ଆସିଲେ କିଛି ଫିଲ୍ କରିବେ ସେମିତି କେବେ ମୁଁ ଦେଖିନି। ମ୍ୟାଡ଼ାମ୍ ବି କେବେ ଫିଲ୍ କରିନାହାନ୍ତି? ନା ନା, କେବେ ଫିଲ୍ କରିନାହାନ୍ତି। ବର୍ତ୍ତମାନ ଦେଖାଯାଉଛି ବିଧାୟକଙ୍କ ସାଙ୍ଗରେ ତାଙ୍କର ଟିକେ ମତ ପାର୍ଥକ୍ୟ ରହୁଛି ବା ମନମାଳିନ୍ୟ ରହୁଛି, କାରଣ ସେ ଭାବୁଛି ମୁଁ ଟିକେ ଆଉ କିଛି କଲେ ମୋର ହୁଏତ ଆର ଥରକୁ ଚାନ୍ସ ଅଛି ଟିକେଟ୍ ପାଇବାର। ଏମିତି ଆପଣଙ୍କର ସ୍ଥାନୀୟ ଇଏରେ କେବେ ଘଟିଛି ନା? ନା, କେବେ ଘଟିନି। ବର୍ତ୍ତମାନରେ ଯେଉଁ ଗୋଟେ ଲୋକପାଳ ଉପରେ ଚାଲିଛି ଚର୍ଚ୍ଚା, ଆପଣ ଆନ୍ନା ହଜାରେଙ୍କ ଉପରେ କ'ଣ କହିବେ? ଆନ୍ନା ହଜାରେ ସମାଜ ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ମୁଁ ଭାବୁଛି ଈଶ୍ୱର ନିଶ୍ଚିତ ଭାବରେ ସେଟାକୁ ସେ ତାଙ୍କର ଜିତକାର ରଖିବେ, ଏବଂ ସେ ଆନ୍ନା ହଜାରେଙ୍କ କଥାଟା ଯଦି କାର୍ଯ୍ୟକାରୀ ହେବ, ମୁଁ ଭାବୁଛି ଭାରତବର୍ଷରେ ଯେଉଁ ଦୁର୍ନୀତି ଦୁରାଚାର କଥା ଉଠୁଛି ସେଟା ବହୁମାତ୍ରାରେ କମିଯିବ। ଆପଣ ଆପଣଙ୍କ ପରିବାରକୁ କେମିତି ଅନ୍ୟ ଇଏରେ ସପୋର୍ଟ କରନ୍ତି, ପିଲାମାନଙ୍କୁ ପାଠପଢ଼ା ଠୁ ଆରମ୍ଭ ଏତେ ରାଜନୀତିରେ ଯେହେତୁ ମାନେ କହୁଛନ୍ତି ଆପଣ ପରିବାର ପୁରା ସଂଶ୍ଲିଷ୍ଟ, ତେଣୁ ଆପଣ ପିଲାମାନଙ୍କୁ କେମିତି ସମୟ ଦିଅନ୍ତି ଆଉ ମ୍ୟାଡ଼ାମ୍କୁ କେମିତି ସମୟ ଦିଅନ୍ତି, ପ୍ଲସ୍ ଘର କାମ ଇଏରେ କେମିତି କ'ଣ ସାହାଯ୍ୟ କରନ୍ତି? ତାହାରି ଭିତରେ ସବୁ କଥାକୁ ଆଡ଼ଜଷ୍ଟ କରାଯାଏ। ଯେତେବେଳେ ଆପଣ ରାଜନୀତିରେ କ୍ୟାରିୟର୍ ଆରମ୍ଭ କଲେ ସେତେବେଳର ରାଜନୈତିକ ବାତାବରଣ ଆଉ ଏବେର ରାଜନୈତିକ ବାତାବରଣ ଉପରେ କ'ଣ କହିବେ? ସେତେବେଳେ ରାଜନୀତିରେ ଲୋକଙ୍କର ଏତେ ସଂଶ୍ଲିଷ୍ଟତା ନଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ପ୍ରତି ଲୋକ ରାଜନୀତି ସାଙ୍ଗରେ ସମ୍ପୃକ୍ତ, ଏବଂ ରାଜନୀତି ଦ୍ୱାରା ଯେ ଦେଶ ଚାଲିଛି ଏକଥା ପ୍ରାୟ ସବୁ ଲୋକ ମନ ଭିତରେ ସିଦ୍ଧାନ୍ତ କଲେ ଯେ ରାଜନୀତି ଦ୍ୱାରା ହିଁ ଦେଶଟା ଚାଲିଛି। ସେତେବେଳେ ଲୋକ ସେ କଥାକୁ କେତେ କେତେ ଚିନ୍ତା କରୁନଥିଲେ, ନିଜର ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତାପରେ ଖୁବ୍ ଜୋରରେ ମଫସଲରେ ସରପଞ୍ଚ ପର୍ଯ୍ୟନ୍ତ ସେ ତାଙ୍କର କଥାଟା ବୁଝୁଥିଲେ, ଆଉ ଯେ ବଡ଼ ବଡ଼ କଥା ଏ କଥା କମ୍ ଲୋକ ବୁଝୁଥିଲେ, ବିଧାୟକ କି ଏମ୍ପି। ଆମର ଯେଉଁ ଏମ୍ପି ଆମ ପିଲା ସମୟ ଗୋପାଳାନନ୍ଦ ଏଠି ଆମର ଥିଲେ ଏମ୍ପି, ପ୍ରାୟ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ନଥିଲା। କୁଣ୍ଡୁବାବୁଙ୍କ ସମୟରୁ ଲୋକଙ୍କ ସାଙ୍ଗରେ ସମ୍ପର୍କ ରହିଲା, ଶ୍ୟାମବାବୁ ଶ୍ୟାମସୁନ୍ଦର ମହାପାତ୍ର ଯେତେବେଳେ ଏମ୍ପି ହେଲେ, ତାପରେ କୁଣ୍ଡୁବାବୁ ହେଲେ, କ୍ରମେ କ୍ରମେ ଲୋକ ବେଶୀ ସଂଶ୍ଲିଷ୍ଟ ହୋଇଗଲେ ରାଜନୀତି ସାଙ୍ଗରେ, ଏବଂ ରାଜନୀତି କି ସବୁ କଥା ରାଜନୀତି ଦ୍ୱାରା ହିଁ ସମାଧାନ ହେଉଛି, ସେ ଲୋକଙ୍କ ମନରେ ଏଇ ଆସ୍ଥାଟା ଆସିଯାଇଛି। କ୍ରୀଡ଼ା ସହ ଆପଣ ସମ୍ପୃକ୍ତ ନା? କ୍ରୀଡ଼ା ସହିତ ଯଦିଓ ସମ୍ପୃକ୍ତ, ସେତେ ଜୋର ସମ୍ପୃକ୍ତ ନୁହେଁ। ତାହେଲେ ଏଇ ଅଞ୍ଚଳରୁ କ୍ରୀଡ଼ାର ବିକାଶ ପାଇଁ ତ ଆପଣ କେମିତି? କ୍ରୀଡ଼ାର ବିକାଶ ପାଇଁ ଆମର ସରକାରଙ୍କ ତରଫରୁ ଦିଆଯାଇଥିବା ପ୍ରୋତ୍ସାହନ ସବୁ ସ୍କୁଲକୁ ଦେବା, ଏବଂ କେମିତି ସେ ସବୁ କାର୍ଯ୍ୟକାରୀ ହେବା ସେ ଦିଗରେ ଚେଷ୍ଟା କରାହେଇଛି। ଏଇ ଯେଉଁ କ୍ଲବ୍ମାନଙ୍କରେ ପିଲାମାନେ ଖେଳନ୍ତି, ଆଗରୁ କବାଡ଼ି ଖେଳୁଥିଲେ, କବାଡ଼ି ପରେ ଫୁଟବଲ, ଭଲି, ଏବେ କ୍ରିକେଟ୍ ଖେଳ, ଏସବୁ ଖେଳକୁ କେମିତି ପ୍ରୋତ୍ସାହନ ଦିଆଯିବ, ଲୋକଙ୍କୁ ପିଲାମାନଙ୍କୁ କେମିତି ଉତ୍ସାହିତ କରାଯିବ, ସେ ଦିଗରେ ସବୁବେଳେ ଚେଷ୍ଟା କରାହେଇଛି। ଆଚ୍ଛା, ବର୍ତ୍ତମାନ ଗୋଟେ ଆରମ୍ଭ ହେଇଛି କ୍ରୀଡ଼ା ଜଗତକୁ ନେଇକରି ଭାରତରତ୍ନ, ବର୍ତ୍ତମାନ ସଚିନ ତେନ୍ଦୁଲକର ହେଉ କିମ୍ବା ଆମର ଯେଉଁ ହକି ତାରକା ଧ୍ୟାନଚାନ୍ଦ, ତାଙ୍କ ଉପରେ କରାଯାଉଛି, ତାଙ୍କୁ ଦିଆଯିବ ବୋଲି ଭାରତରତ୍ନ। ଆପଣ ଆକ୍ଚୁଆଲି କପିଲ ଦେବଙ୍କ କଥାକୁ ପ୍ରାୟ ମୁଁ ଭାବୁଛି ଉଇହ ହେଇଯାଇଛି, ତେଣୁ ଇଏ ତିନି ଜଣ ଭିତରୁ ଆପଣ କାହାକୁ ମାନେ ଆପଣଙ୍କ ମତ ଅନୁସାରେ ପସନ୍ଦ କରିବେ ଭାରତରତ୍ନ ଦେବା ପାଇଁ? ଯିଏ ଯାହାର କାର୍ଯ୍ୟକ୍ଷେତ୍ରରେ, ଧରନ୍ତୁ ହକି କୁହନ୍ତୁ, ହକିରେ ଯିଏ ଆଗେଇ ଗଲା, ଯିଏ କ୍ରିକେଟରେ ଆଗେଇ ଗଲା, ସବୁଠୁ ଭଲ ପ୍ରଦର୍ଶନ କରୁଥିବା
ଦେଶର ସମ୍ମାନକୁ ଯିଏ ଅତିରିକ୍ତ ଆଗକୁ ନେଇଯାଇପାରୁଥିବ ତାଙ୍କୁ ହିଁ ଭାରତରତ୍ନ ଉପାଧିଟା ଦେବା ଉଚିତ ନାଇଁ। ସେତେବେଳେ ତ କ୍ରିକେଟ ମାନେ ଲୋକ ଭାରତରେ ଜାଣିନଥିଲେ, କପିଲ ଦେବ ୱାର୍ଲଡ କପ୍ ଜିତିଲା ପରେ ହିଁ ଲୋକ କ୍ରିକେଟ କ'ଣ ଦେଖିଲେ ଏବଂ ଜାଣିଲେ, ତେଣୁ ସିଏ ହିଁ ପ୍ରଥମ ବିଶ୍ୱକପ୍ ମଧ୍ୟ ଜିତାଇଥିଲେ, ତେଣୁ ତାଙ୍କ କଥା ମୁଁ ଭାବୁଛି ଭାରତରତ୍ନ ପାଇଁ ତେନ୍ଦୁଲକରଙ୍କ ଅପେକ୍ଷା ଦେବା ଉଚିତ ନା ଉଚିତ ନୁହେଁ। ନା, ସିଏ ଯେତେବେଳେ ପ୍ରଥମେ ଭାରତକୁ ସମ୍ମାନ ଆଣିଦେଇ ପାରିଥିଲେ ତାଙ୍କୁ ହିଁ ଭାରତରତ୍ନ ଦେବା ଉଚିତ। ରାଜନୀତି ଛାଡ଼ି ଅନ୍ୟ କୌଣସି କାମରେ ଆପଣ ସଂଶ୍ଲିଷ୍ଟ ଅଛନ୍ତି? ମୁଁ ରାଜନୀତି ସାଙ୍ଗରେ ଯେତେବେଳେ ବାପାଙ୍କର ମୁଁ ଚାଷରେ ପୁରାପୁରି ସମୟ କରୁଥିଲି, ଏବେ ପିଲାମାନେ ମୋର ସେ ବଡ଼ ପିଲା କିଛି ବୁଝୁଛି, ମୁଁ ବି କିଛି ବୁଝୁଛି, ନହେଲେ ଆଉ ଅନ୍ୟ କିଛି କାମ ଆମର ନାହିଁ। ଭବିଷ୍ୟତର ଯୋଜନା କ'ଣ କରିଛନ୍ତି ଆପଣ? ଯେମିତି ଯେତେବେଳେ ସମୟ ଆସିବ ସେ ସମୟଟାକୁ ଗ୍ରହଣ କରାଯିବ, ସମୟର ଆହ୍ୱାନଟାକୁ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। BPL ଲୋକମାନେ ରହୁଛନ୍ତି ବହୁତ ଜାଗାରେ, ଶୁଣାଯାଉଛି ଯେ ବ୍ଲକରେ ଆମ BPL କରାହେଲାନି, ଆଉ ଜଣଙ୍କର କରାହେଲା, ତେଣୁ ଏଥିରେ କ'ଣ ଆପଣ ଯେତେବେଳେ ଚେୟାରମ୍ୟାନ୍ ଥିଲେ ସେଇଟା କ'ଣ ଯେକୌଣସି ପ୍ରକୃତ ସତ୍ୟତା ଯେଉଁଥିରେ ଥିବ BPL ହେବା ପାଇଁ ଯିଏ ହକଦାର, ଆପଣ ସେମିତି ଷ୍ଟେପ୍ ନେଇଛନ୍ତି କେବେ BPL ବାଛିବାରେ? କିଛି କର୍ମଚାରୀଙ୍କୁ ନିଯୁକ୍ତ କରାହୋଇଥିଲା, କର୍ମଚାରୀ ତାଙ୍କର ହିସାବ ଅନୁଯାୟୀ ସରକାରଙ୍କ ଗାଇଡ଼ଲାଇନ୍କୁ ଲକ୍ଷ୍ୟ କରି BPL ପରିବାର ବାଛିଥିଲେ। ତଥାପି ଗୋଟେ କାର୍ଯ୍ୟ କରିବା ସମୟରେ କିଛି ଭୁଲ ମଧ୍ୟ ରହିଯାଏ, ସେହି ପ୍ରକାର କିଛି ଭୁଲ ରହିଯାଇଛି ଯାହାକି ଗରିବ ଲୋକ ମଧ୍ୟ ରହିଯାଇଛନ୍ତି। କିଏ ଜଣେ ଯଦି ଅଫିସର ନିଜକୁ ସରକାରୀ ଗାଇଡ଼ଲାଇନ୍କୁ ଉର୍ଦ୍ଧ୍ୱରେ ରହିକି ବି କେତେବେଳେ କିଏ କରିଦେଇଛି, ବହୁ ଲୋକ BPLରୁ ବାଦ ପଡ଼ିଛନ୍ତି, ଯେଉଁଟାକି ହେବା ଉଚିତ ନଥିଲା, କିଛି ନିଶ୍ଚିତ ଭାବରେ ବାଦ ପଡ଼ିଛନ୍ତି। ଯେ ବର୍ତ୍ତମାନ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଉପରେ ଚାଲିଛି ତର୍କ ବିତର୍କ ଦୀର୍ଘ ଦିନ ହେଲାଣି, ବିଜୁ ପଟ୍ଟନାୟକ ବି ସେତେବେଳେ ଗୁରୁତ୍ୱ ଦେଇଥିଲେ ଯେ ଆର୍ଥିକ ଅବସ୍ଥାକୁ ନେଇକରି ସଂରକ୍ଷଣ ବ୍ୟବସ୍ଥା କରାଯାଉ, ତେଣୁ ଆପଣ ତା ଉପରେ କ'ଣ ମତ ଦେବେ? ଆର୍ଥିକ ଅବସ୍ଥାକୁ ନେଇ ସଂରକ୍ଷଣଟା ସବୁଠୁ ଭଲ କଥା, ଏବଂ ସେଇଟା ମଧ୍ୟ ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ଯେଉଁଟାକି SC BC ହେଉଛି, ଯେଉଁଟାକି OBC କାଷ୍ଟ କରାହେଉଥିଲା କିଛି ଆମର କାଷ୍ଟକୁ ନେଇକି, କିନ୍ତୁ ଏବେ SC BC ଯେଉଁଠୁ କରାହେଇଛି ସୋସିଆଲ ଇକୋନୋମିକ ବ୍ୟାକୱାର୍ଡ କାଷ୍ଟ ସେଇଟା କରାହେଇଛି ଓଡ଼ିଶାରେ ମଧ୍ୟ ସେଇଟା କାର୍ଯ୍ୟକାରୀ ହେଉଛି, ସେଇଟା ଗୋଟେ ଭଲ ପ୍ରସ୍ତାବ। ଆପଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଆନ୍ତା ତାହେଲେ ଆପଣ ଦେଶ ପାଇଁ ବା ରାଜ୍ୟ ପାଇଁ କ'ଣ କରିପାରନ୍ତେ? ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବରେ ଏମିତି କାର୍ଯ୍ୟ କରାଯିବ ଯାହାକି ଯେଉଁ ଅନଏମ୍ପ୍ଲୟମେଣ୍ଟଟା ବଢ଼ିଯାଉଛି ସେଇଟା କେମିତି ସଲ୍ଭ ହେବ ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଓଡ଼ିଶାର ସମସ୍ତ ଜନତା ଗୋଟିଏ ସ୍ୱରରେ କହିବେ ଯେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସେଭଳି କିଛି ରେଳବାଇର ଆଖିଦୃଶିଆ ଷ୍ଟେପ୍ ନିଆଯାଇ ନାହିଁ। ଆପଣଙ୍କୁ ଥରେ ରେଳବାଇର ମନ୍ତ୍ରୀ କରାଯାଏ ତ ଆପଣ କ'ଣ ଓଡ଼ିଶା ପାଇଁ ଚିନ୍ତା କରିବେ? ନିଶ୍ଚିତ ଭାବରେ ଯିଏ ଯିଏ ଷ୍ଟେଟ୍ରୁ ଦାୟିତ୍ୱରେ ରହିବ ସେ ଷ୍ଟେଟ୍ ପାଇଁ ନିଶ୍ଚିତ ଭାବରେ ଅଧିକ କାର୍ଯ୍ୟ କରିବ। ଗୋଟେ ଦେଶରେ ଗୋଟେ ବିଭାଗ ନେଲା ପରେ ଯେତେ ପ୍ରୋଭିନ୍ସ ଅଛି ଦେଶରେ ସବୁଆଡ଼କୁ ନଜର ରଖିକି ନିଜ ପ୍ରୋଭିନ୍ସରେ ବି କେମିତି ଉନ୍ନତି ହୋଇପାରିବ ସେ ଚେଷ୍ଟା କରାଯାଏ, କରାଯିବା ଉଚିତ ମଧ୍ୟ ହେବ ମଧ୍ୟ। ବର୍ତ୍ତମାନ ପେଟ୍ରୋଲର ଦାମ ଯେଉଁ ଭାବରେ ହୁ ହୁ ହୋଇ ବଢ଼ୁଛି, ଯଦି ଆମେ ପେଟ୍ରୋଲ ପମ୍ପ ଯେଉଁ ସ୍ଥାନରେ ଅବସ୍ଥିତ ସେଠାରେ ଯଦି କିଛି ଏକ୍ସଟ୍ରା ରୋଜଗାର ସରକାରଙ୍କ ପାଇଁ କରିପାରନ୍ତେ, ଉଦାହରଣ ହୋର୍ଡ଼ିଂ ଲଗାଇପାରନ୍ତେ କିମ୍ବା ଯେଉଁ ପେଟ୍ରୋଲମାନଙ୍କ କମ୍ପାନୀମାନଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଅନେସାଲି ଦେଉଛନ୍ତି ସେଗୁଡ଼ା ବନ୍ଦ କରିପାରନ୍ତେ, ହୁଏତ ଆମେ ଭାବୁଛୁ କିଛି ମାତ୍ରାରେ ସରକାରଙ୍କର ରାଜସ୍ୱ ବଞ୍ଚିଯାଆନ୍ତା ପ୍ଲସ୍ ପେଟ୍ରୋଲରୁ ରେଟ୍ଟା କମ୍ ହୋଇପାରନ୍ତା, ତେଣୁ ଆପଣ କେବେ ସେଇଟା ଆଜ୍ ଏ ଲିଡର ହିସାବରେ କେବେ ଡିମାଣ୍ଡ କରିଛନ୍ତି? ପେଟ୍ରୋଲ ଦର ବଢ଼ିଗଲା ପରେ ଆମେ ଲିଡର ହିସାବରେ ପେଟ୍ରୋଲ ଦର କମାଇବା ପାଇଁ ବହୁତ ଥର ଆନ୍ଦୋଳନ କରିଛୁ। ନାଇଁ ଏଭଳି ପ୍ରପୋଜାଲ ଗୋଟେ ପ୍ରପୋଜାଲ ଅବଶ୍ୟ କିଛି ଦିଆ ନଯାଇଥିଲେ ମଧ୍ୟ ସରକାର ଯେଉଁ ପ୍ରକାର ସବସିଡ଼ି ଦେବା କଥା ସେ ସବସିଡ଼ି ଦେଇକି କେମିତି ଯେ ବିଦେଶରେ ଯଦି ପେଟ୍ରୋଲ ଦରଟା ବଢ଼ିଯାଉଛି ଏଠି ଦରଟା ବଢ଼ୁଛି, ତେଣୁ ସରକାର ଯେଉଁ ସବସିଡ଼ି ଦେଉଛନ୍ତି ଅନ୍ୟ କ୍ଷେତ୍ରରେ ଏ କ୍ଷେତ୍ରରେ ମଧ୍ୟ ସବସିଡ଼ି ଦେଇକି ସେଇଟାକୁ ସ୍ଥିର ରଖିବା ପାଇଁ ଆମେ ବହୁତ ଥର କହିଛୁ ଏବଂ ଦାବି ମଧ୍ୟ କରିଛୁ ଯେ ସ୍ଥିର ରଖାଯାଉ, ଯେହେତୁ ପେଟ୍ରୋଲ ଉପରେ ସବୁ କଥା ନିର୍ଭର କରୁଛି, ସମାଜରେ ସବୁ କଥାରେ ପେଟ୍ରୋଲର ଆବଶ୍ୟକତା, ତେଣୁ ପେଟ୍ରୋଲଟାକୁ ସବସିଡ଼ି ଦେବା ପାଇଁ ଆମେ ସବୁବେଳେ କହିଛୁ, ସେଇଟା ବି ମଧ୍ୟ ସରକାର କରିବା ଉଚିତ। ନାଇଁ ଲାଲୁ ଯାଦବ ଯେତେବେଳେ ଥିଲେ ରେଳମନ୍ତ୍ରୀ ପ୍ରାୟ ଦେଖିବେ ଆପଣ ଟ୍ରେନ୍ରେ ଆଡ଼ଭର୍ଟାଇଜମେଣ୍ଟ,
ଟ୍ରେନ୍ ରେଲୱେ ଷ୍ଟେସନରେ ବି ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ସୋର୍ସରୁ ସେ ଇନକମ୍ କଲେ। ତେଣୁ ଆମର ଦେଶରେ ବର୍ତ୍ତମାନ ହୋର୍ଡିଂର ଯୁଗ ହୋଇଛି, ମାନେ ପ୍ରତି ସଂସ୍ଥା ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ ବ୍ୟଗ୍ର। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ପେଟ୍ରୋଲ ପମ୍ପ ବି ଭାରତବର୍ଷରେ ଅଛି। ତେଣୁ ଆମେ ଯଦି ସବୁଠି ଯେହେତୁ ଭଲ ଭଲ ଜାଗାରେ ସବୁ ପେଟ୍ରୋଲ ପମ୍ପ ଥାଏ, ସେ ଯଦି ହୋର୍ଡିଂ ବ୍ୟବସ୍ଥା କରାଯାଆନ୍ତା ବା ଆପଣଙ୍କ ତରଫରୁ ପ୍ରପୋଜାଲ୍ ବି ଦିଆଯାଆନ୍ତା କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟରଙ୍କୁ, ହୁଏତ ଆମେ ରାଜସ୍ୱ କିଛି ଅର୍ଥ ପାଇପାରନ୍ତେ, ଏପଟେ ଆମେ ପେଟ୍ରୋଲ ପଇସା ବି କମ୍ କରିପାରନ୍ତେ। କିମ୍ବା ପେଟ୍ରୋଲରେ ଯେଉଁ ପ୍ରକାରର ପେଟ୍ରୋଲିୟମ କମ୍ପାନୀମାନେ ଟିଭି ପେପରରେ ଆଡ଼ଭର୍ଟାଇଜମେଣ୍ଟ କୋଟି କୋଟି ଟଙ୍କାର ଦେଉଛନ୍ତି, ସେଠାରେ ଆବଶ୍ୟକ ବି ହିଁ ନାହିଁ। ତେଣୁ ସେ ବାବଦରେ ପଇସା ବଞ୍ଚିଯାଆନ୍ତା। ସରକାର ଦୈନନ୍ଦିନ କହୁଛି ଯେ ଆମେ ଏତିକି ହଜାର କୋଟି ଟଙ୍କା ଲସ୍ କରୁଛୁ, ତେଣୁ ସେଇଟା ତ ସେଭ୍ ହେଇପାରନ୍ତା। ଆପଣ ସେ ଉପରେ କ'ଣ କହିବେ? ଯେତେବେଳେ ଆମ ଫାଇନାନ୍ସିଆଲ ଷ୍ଟେଟସ୍ଟା ଇଣ୍ଡିଆର ପ୍ରାଇଭେଟ୍ ଇଏ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ କମ୍ପାନୀ ତାର ଜିନିଷ ବିକ୍ରି ହେବା ପାଇଁ ଅଧିକ ଆଡ଼ଭର୍ଟାଇଜମେଣ୍ଟ କରିବ। ତେଣୁ ସେଇଟାକୁ ବନ୍ଦ ସରକାର ବନ୍ଦ କରିପାରିବା ସମ୍ଭବ ନୁହେଁ ମୁଁ ଭାବୁଛି। କାହିଁକି ନା ଯେତେବେଳେ ଯଦି ସେଇଟା ନ୍ୟାସନାଲାଇଜ୍ କରିଦିଆନ୍ତା ତାହେଲେ ଯାଇକି ହେଇପାରନ୍ତା, କିନ୍ତୁ ନ୍ୟାସନାଲାଇଜ୍ ଯେତେପର୍ଯ୍ୟନ୍ତ ହୋଇଛି ଭାରତ ପେଟ୍ରୋଲିୟମ କହିବ କି ସେ ଆଉ ଯେଉଁ କମ୍ପାନୀମାନେ ସମସ୍ତେ ଅଛନ୍ତି ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯିଏ ଯାହାର ଜିନିଷ ବିକ୍ରି କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେବେ। ନାହିଁ, ସମସ୍ତେ କହୁଛନ୍ତି ଆମେ ଲସ୍ ହେଉଛି, ତେଣୁ ଏ ବାବଦରେ କାହିଁ ଅନେଶଲି ଲସ୍ ହେଉଛି ବୋଲି କହୁଛନ୍ତି, ସେ ଲସ୍ଟାକୁ ମେକଅପ୍ କରିବା ପାଇଁ ଅଧିକ ବିକ୍ରି କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଅଧିକ ବିକ୍ରି ହେଲେ ଆମର ଲସ୍ଟା ଭରଣା ହେବ, ତେଣୁ ଆଡ଼ଭର୍ଟାଇଜମେଣ୍ଟ କମେଇ ଦେଲେ ଯଦି ସରକାର ତା ଉପରେ କିଛି ଇଏ ଲାଗୁ କରିବେ, ଆଇନ ଲାଗୁ କରିବେ, ତାହେଲେ ଆଡ଼ଭର୍ଟାଇଜମେଣ୍ଟ କେହି କରିପାରିବେନି ଯିଏ ଯାହାର ପେଟ୍ରୋଲ ବିକ୍ରି ହେବ। ତେଣୁ ଆଡ଼ଭର୍ଟାଇଜମେଣ୍ଟ କମେଇ ଦେଲେ ଯେଉଁ ପଇସାଟା ଖର୍ଚ୍ଚ ହେଉଛି ସେତିକିରେ ମଧ୍ୟ ପେଟ୍ରୋଲ ଦରଟା ବି କିଛି କମିପାରନ୍ତା। ପ୍ଲସ୍ ହୋର୍ଡିଂ, ଗୋଟେ ଗୋଟେ ହୋର୍ଡିଂର ଦାମ ବର୍ତ୍ତମାନ 20,000 50,000 ଲକ୍ଷ ଟଙ୍କା ବି ହେଉଛି, ସେଇଟା ବି ହେଲେ କମିଯାଇପାରନ୍ତା। ଆଜି ପର୍ଯ୍ୟନ୍ତ ଆପଣଙ୍କର କିଛି ଘଟଣା ଅଘଟଣା ବି ଘଟିଥିବ ଜୀବନରେ, ତେଣୁ କିଛି ସ୍ମରଣୀୟ ମୁହୂର୍ତ୍ତ ଆମ ଲୋକମାନଙ୍କୁ ବା ଆପଣଙ୍କ ଶୁଭେଚ୍ଛୁମାନଙ୍କୁ କହିଲେ ହୁଏତ ଶୁଭେଚ୍ଛୁମାନେ ଆପଣଙ୍କ ବିଷୟରେ ଜାଣିବେ, କିଛି ଅଭୁଲା ସ୍ମୃତି ଯେଉଁଗୁଡ଼ା କହନ୍ତି। ସ୍ମରଣୀୟ ଦିବସ ସେମିତି ଆମର ମୋର ଜୀବନରେ ସେମିତି ସ୍ମରଣୀୟ ଦିବସ ଯଦି ବା କିଛି ନାହିଁ, ତଥାପି ସ୍ମରଣୀୟ ଦିବସ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ, ସମରେନ୍ଦ୍ର କୁଣ୍ଡୁଙ୍କ ମୃତ୍ୟୁ, ଏଗୁଡ଼ାକ ଆମକୁ ସକ୍ ଲାଗିଥିଲା ଏବଂ ସେଇଟା ବି ଆମେ ସ୍ମରଣୀୟ ବୋଲି ଭାବୁଛୁ। ଏମିତି କିଛି ଜୀବନରେ ସାମାନ୍ୟ ହେଉ ବା ବଡ଼ କିଛି ଭୁଲ କରିଛନ୍ତି ଯେଉଁଟା ଆପଣ ଆଜି ପର୍ଯ୍ୟନ୍ତ କାହାରେ ପ୍ରକାଶ କରିପାରିନାହାନ୍ତି? ମୁଁ ଜାଣିଥିଲେ ସେମିତି କିଛି ଭୁଲ କରିନାହିଁ। ଆମେ ଛୋଟବେଳୁ ଶୁଣି ଆସୁଛୁ ଏବଂ ପ୍ରତିଦିନ ସେ ବାବଦରେ ବି ହାଙ୍ଗାମା ହେଉଛି ଯେ ଦେଶର ଅର୍ଦ୍ଧାଧିକ ଅର୍ଥ ବାଟ ମାରଣା ହୁଏ। ହାର୍ଡଲି କୁହନ୍ତୁ, କେବେ ଆପଣଙ୍କ ଭାଗ୍ୟରେ ଏମିତି କିଛି ପଡ଼ିଛି ଆପଣ ଯେତେବେଳେ ପଦପଦରେ ଥିଲେ? ନା, ସେମିତି କିଛି ପଡ଼ିନି। ଆଜିକାଲି ଟିକେ କଥାରେ ବଡ଼ ବଡ଼ ନେତାମାନେ ସବୁ Z+++ ସବୁ ସୁରକ୍ଷା ନେଉଛନ୍ତି, ଯଦି ଗୋଟେ ସାଧାରଣ ଜନତା ବା କୌଣସି ବି ସରପଞ୍ଚ ହୁଅନ୍ତୁ ବା ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଆଙ୍କର ଯଦି ବି ସୁରକ୍ଷା ନିଜେ ସେମାନେ ରଖୁଛନ୍ତି ନିଜ ହାତରେ, ତେଣୁ ଯେଉଁମାନେ ଯେଉଁ Z++ ସୁରକ୍ଷାଠୁ ଆରମ୍ଭ କରି ନେଉଛନ୍ତି ପ୍ରଧାନମନ୍ତ୍ରୀ ଛାଡ଼ି ଅନ୍ୟ ନେତାମାନେ, ତେଣୁ ସେଥିରେ ବହୁତ କୋଟି କୋଟି ଟଙ୍କା ଦେଶର ଖର୍ଚ୍ଚ ହେଉଛି। ତେଣୁ ସେମାନେ ଯେହେତୁ ସରକାରଙ୍କଠୁ ମଧ୍ୟ ଦରମା ପାଉଛନ୍ତି, ତେଣୁ ସେମାନେ କାହିଁକି ଦରମା ଦେଇକରି ସୁରକ୍ଷା ବାହିନୀକି ତାଙ୍କ ପଇସାରୁ କାହିଁକି କଟାଯାଉନି? ଆପଣ ଏ ବାବଦରେ କେବେ ଡିମାଣ୍ଡ କରିଛନ୍ତି କିମ୍ବା ପ୍ରପୋଜାଲ୍ ଦେଇଛନ୍ତି? ସରକାରୀ ନିୟମଟା ଯାହା ଅଛି ସେଇଟା କାର୍ଯ୍ୟକାରୀ ହେଉଛି। ସରକାର ନିୟମ ଅନୁସାରେ ଜଣକୁ Z+ ସିକ୍ୟୁରିଟି ଦିଆହେଉଛି ଏବଂ ସେଇଟା ଦେଶ ଖର୍ଚ୍ଚ କରୁଛି। ସେଇ ଦେଶ କିଭଳି ଖର୍ଚ୍ଚ କରିବନି, ଅର୍ଥ ଦେଶର ଅବସ୍ଥା ବର୍ତ୍ତମାନ ଫାଇନାନ୍ସିଆଲି ଯେମିତି ଆମେରିକାରେ କ୍ରାଇସିସ୍ ହେଇଥିଲା, ବର୍ତ୍ତମାନ ଭାରତରେ କ୍ରାଇସିସ୍ ଆଡ଼କୁ ଯାଉଛି ବୋଲି ସମସ୍ତେ ଆଲୋଚନା କରୁଛନ୍ତି, ତେଣୁ ଆମେ ସେ ବାବଦରେ ଯଦି ଖର୍ଚ୍ଚ କାହିଁକି କରିବା? ଯଦି ଜଣଙ୍କ ପାଖରେ ହଁ ନିଶ୍ୱ ଜଣେ ଅଛି ତା ପାଇଁ Z+ କି ଯେକୌଣସି ସୁରକ୍ଷା ଦିଆଯାଉ, ଜଣଙ୍କ ପାଖରେ ଯଦି ଅର୍ଥ ଅଛି ଏବଂ ଜଣେ ଏଲିଜିବୁଲ୍, ତାହେଲେ ସିଏ ତାଙ୍କ ପଇସାରୁ କାହିଁକି ନଦେବ? ଆମ ଦେଶ କାହିଁକି ସେ ବାବଦରେ ପଇସା ବିୟର କରିବ? ତେଣୁ ଆପଣ କେବେ ଏଇଟାକୁ ଡିମାଣ୍ଡ କରିଛନ୍ତି ଆଜି ଗୋଟେ ପଲିଟିକାଲ ଲିଡର ବା ଜନନେତା ହିସାବରେ? ମୁଁ ସେଟା କେବେ ଦାବି କରିନାହିଁ। ହଁ, କେମିତି ହୁଅନ୍ତା? ଏଇଟା ହୁଅନ୍ତା ଯଦି ଦେଶରେ ଆଇନଟାକୁ ବଦଳ ହେଇପାରନ୍ତା ତାହେଲେ ନିଶ୍ଚିତ ଭାବରେ ସେଇଟା ଦେଶ ପାଇଁ ଭଲ ହୁଅନ୍ତା। ବର୍ତ୍ତମାନର ଯୁବନେତାମାନଙ୍କ ଆପଣଙ୍କର ସନ୍ଦେଶ କ'ଣ? ଯୁବନେତାମାନେ ସମାଜରେ ଦାୟିତ୍ୱ ନେବାଟା ସବୁଠୁ ବହୁ
ଆନନ୍ଦର କଥା ଏବଂ ଗର୍ବର କଥା। ଯୁବ ସମାଜ ଏ ଦେଶକୁ ଠିକ୍ ବାଟରେ ଚଳାଇ ପାରିବ ଏବଂ ନିଶ୍ଚିତ ଭାବରେ ଯୁବ ନେତୃତ୍ୱରେ ସମାଜକୁ ନେତୃତ୍ୱ ଦେଇପାରିବ। କିନ୍ତୁ ଯିଏ ଯୁବକ ନେତୃତ୍ୱ ନେବ ସିଏ ନିଜକୁ ସଂଯତ ରହିକି ଲୋକଙ୍କ ସାହାଯ୍ୟ ସହଯୋଗ କରିବା ଉଚିତ। ଯଦି ଉତ୍ସର୍ଗୀକୃତ ମନୋଭାବ ନ ରହିବ ସମାଜ ପ୍ରତି, ନେତୃତ୍ୱ ଯୁବକ ହଉ କି ବୃଦ୍ଧ ହଉ, ତାହେଲେ ସେ ନେତୃତ୍ୱଟା ସମାଜ ପାଇଁ କେବେ ଶୁଭଙ୍କର ହେବ ନାହିଁ। ତେଣୁ ଉତ୍ସର୍ଗୀକୃତ ମନୋଭାବ ରହିକି ଯୁବକମାନେ ଯଦି ଆଗେଇ ଆସିବେ ତାହେଲେ ସମାଜରେ ବହୁ ଉନ୍ନତି ହୋଇଯିବ, ବହୁ ପରିବର୍ତ୍ତନ ମଧ୍ୟ ହୋଇଯାଇପାରିବ। MLA ଜଣେ ଥରେ ହୋଇଗଲା ପରେ ସେ ପଛେ 5 ବର୍ଷ ପରେ ପୁଣି ଥରେ ନିର୍ବାଚନରେ ପରାଜିତ ହୁଅନ୍ତୁ ବା ଛିଡ଼ା ହୁଅନ୍ତୁ ବା ନ ହୁଅନ୍ତୁ, ସେମାନେ ଲାଇଫ୍ ଟାଇମ୍ ପେନ୍ସନ୍ ପାଉଛନ୍ତି। ତ ସିଏ ମଧ୍ୟ ଜଣେ ଲୋକ ପ୍ରତିନିଧି ଏବଂ ସରପଞ୍ଚ ବା ବ୍ଲକ ଚେୟାରମ୍ୟାନ୍ ବା ଜିଲ୍ଲା ପରିଷଦ ସେମାନେ ମଧ୍ୟ ଗୋଟେ ଗୋଟେ ଲୋକ ପ୍ରତିନିଧି, କିନ୍ତୁ ଏମାନେ କୌଣସି ସରକାରୀ ପେନ୍ସନ୍ ପାଆନ୍ତି ନାହିଁ। ତେଣୁ ଆ ଉପରେ ଆପଣଙ୍କର ମତ କ'ଣ? ପବ୍ଲିକ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି ସେମାନେ ବହୁ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ପେନ୍ସନ୍ କିଛି ବ୍ୟବସ୍ଥା ହେବା ଦରକାର ଗୋଟେ କ୍ରାଇଟେରିଆ ଭିତରେ। ଆପଣ ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ସହ ରାଜନୀତିରେ ସମ୍ପୃକ୍ତ ରହିଛନ୍ତି, ଆକ୍ଚୁଆଲି ଯେଉଁ ସରପଞ୍ଚ 2 ଥର ହେଲେଣି ଏବେ ନୋମିନି ଅଛନ୍ତି, ପିଲାମାନଙ୍କ ସହ ନାତି ନାତୁଣୀ ସ୍ୱାମୀଙ୍କ ସେବା ତାଙ୍କ ସହ କେମିତି ସମୟ ମାନେ ବାଣ୍ଟି ପାରୁଛନ୍ତି? ସବୁ କାମ ସେତେବେଳେ କରତେ ହେଉଛି, ସେଗୁଡ଼ା ଛୁଆମାନେ ବି ଘର ପାଖରେ ରହୁଛନ୍ତି, ପାଠ ପଢ଼ୁଥିଲେ ଢେର ଦିନ ତ ସେ ରାଜନୀତି କଲେଣି, ସେଇନ ଇଏ କରୁଛି, ମୋ କାମ ମୁଁ କରୁଛି, ସିଏ ତାଙ୍କ କାମ କରୁଛନ୍ତି ବାହାରେ ଯାଇକି, ଆଉ ଏଠି ଘର ପାଖର ଝିଅମାନେ ଥିଲେ ସେମାନେ କରୁଥିଲେ, ତାପରେ ବୋହୂ ଆସିଲେ ବୋହୂ କରୁଛି, ମୂଲିଆ ମଜୁରୀ ରଖି କାମ କରୁଛି। ଏବେ ଆପଣ କେବଳ ରାଜନୀତିରେ ସମୟ ଦେଉଛନ୍ତି, ଆକ୍ଚୁଆଲି 3 ଥର ବି ଆପଣ ଆପଣଙ୍କ ସ୍ୱାମୀ ଯେମିତି ଆଜି ପର୍ଯ୍ୟନ୍ତ ପରାଜିତ ହୋଇନାହାନ୍ତି, ଆପଣ ବି ସେମିତି କଣ୍ଟିନ୍ୟୁଅସ୍ ଆଜି 3ୟ ଥର ବି ଲୋକପ୍ରତିନିଧି ଭାବେ ଜିତିଛନ୍ତି। ଆକ୍ଚୁଆଲି ଆପଣ ଅନ୍ୟ ମହିଳାମାନଙ୍କୁ କିଛି କହିପାରିବେ ବାବଦରେ, ଯେଉଁମାନେ ଆଜିକାଲି ସରକାର ତ 50% ସଂରକ୍ଷଣ କରିଛି ମହିଳାମାନଙ୍କ ପାଇଁ, ତାଙ୍କୁ କିଛି ମନ୍ତ୍ର ଦେଇପାରିବେ ଯେ ଏଇଆ କର ଯଦ୍ୱାରା ତୁମେ ନିର୍ବାଚନରେ ହାରିବନି? ଏରକମ ସମାଜସେବା କରିବା ପାଇଁ ମନବୃତ୍ତି ରହିନେ, ସମାଜସେବା କନେ ସମସ୍ତେ ରହିକି ଖୁସି ହେଇକି ଯାହାଦ୍ୱାରା ଭୋଟ ଦେବେ, ହାରିବେନି ସେମାନେ। ବର୍ତ୍ତମାନର ଯୁବ ସମାଜ ଏବଂ ମହିଳାମାନଙ୍କୁ ଆପଣଙ୍କର ସନ୍ଦେଶ କ'ଣ? ମାନଙ୍କୁ ସବୁ ଆଗୁଆ ହେଇକି ରହିକି କାମ କରିବା, କି ସମସ୍ତଙ୍କୁ ଭଲ ବୁଦ୍ଧି ଦେବା, ଶିଖେଇବା, ସବୁ ନେତୃତ୍ୱ ନେଇକି ସୁଚାରୁ ରୂପେ କାମ କରିବା। ତେଣୁ ଆପଣ ନିଶ୍ଚିତ ଗର୍ବ କରୁଥିବେ ଯେ ଏଭଳି ଜଣେ ସ୍ୱାମୀକି ମୁଁ ପାଇଛି ଏବଂ ଅନ୍ୟମାନେ ମଧ୍ୟ ଏଇଭଳି ରହିବା ଉଚିତ କି କ'ଣ, ଆପଣ ଏମିତି କ'ଣ କେବେ ଫିଲ୍ କରୁଛନ୍ତି? ସେଇଟା ତ ନିଜକୁ ନିଜେ ମୁଁ ସବୁବେଳେ ଗର୍ବ କରୁଛି, ସ୍ୱାମୀ ସମସ୍ତଙ୍କୁ ମିଳୁ। ଆଚ୍ଛା, ପିଲାମାନଙ୍କୁ ଆପଣ କ'ଣ ସବୁ ଦିଅନ୍ତି ଆପଣ ଆଡ଼ଭାଇସ୍? ପିଲାମାନଙ୍କୁ ସବୁବେଳେ ସୁବୁଦ୍ଧି ଦିଏ, ସୁବାଟରେ ଯାଅ, ବରଂ ପଇସା ପତ୍ର ନ ହଉ କିନ୍ତୁ ସତ୍ମାର୍ଗରେ ଯାଅ, କାହାରି ପ୍ରତି ଖରାପ ବ୍ୟବହାର କରିବନି, ବାପର ସମ୍ମାନ ସବୁବେଳେ ରଖିକି ଚାଲିଥିବ। ଠିକ୍ ଅଛି, ଆପଣ ଆମକୁ ଏତେ ସମୟ ଦେଲେ, ପ୍ଲସ୍ ଆପଣ ଆପଣଙ୍କ ସ୍ୱାମୀଙ୍କୁ ଏଇ ରାଜନୀତିରେ ଆଜି ପର୍ଯ୍ୟନ୍ତ ଉତ୍ସର୍ଗୀକୃତ ମନୋଭାବ ନେଇ ପ୍ରେରଣା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ବଡ଼ ହେଲେ କ'ଣ ହବ? ଡାକ୍ତର। କାଇଁ ତୁମ ଜେଜେ ତୁମ ଜେଜେମା ଏମାନେ ସବୁ ରାଜନୀତି କରୁଛନ୍ତି, ତମେ କ'ଣ ରାଜନୀତି କରିବନି? ତୁମର ସବୁଠୁ ଫେଭରେଟ୍ ଲୋକ କିଏ? ମୋ ଜେଜେ। ଆପଣ ଆପଣଙ୍କର ବହୁତ ସମୟ ଆମ ଓଡ଼ିଆ ଟିଭି ଦର୍ଶକମାନଙ୍କ ପାଇଁ ଦେଲେ ଏବଂ ବିଶେଷ କରି ଆପଣଙ୍କର ଏଇ ଯେଉଁ ନିଃସ୍ୱାର୍ଥପର ଜନସେବା ଦୀର୍ଘ 75 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ରହିଛି, ସେଥିପାଇଁ ଆମ ଓଡ଼ିଆ ଟିଭି ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଚଲାପଥ କୁସୁମିତ ହେଉ, ଏମିତି ସବୁବେଳେ ଆପଣ ଜନସେବା କରୁଥାନ୍ତୁ ଏବଂ ଆପଣଙ୍କ ଆଦର୍ଶକୁ ଅନ୍ୟ ପଞ୍ଚାୟତର ନେତାମାନେ ଏବଂ ବିଶେଷ କରି ସବୁ ନେତାମାନେ ଗ୍ରହଣ କରନ୍ତୁ, ଏହିଁ ଆମର କାମ। ନମସ୍କାର।